କେତେ ଗର୍ବର କଥା। ହକି ୱାର୍ଲଡ କପ୍ ହଉଛି ଦ୍ୱିତୀୟ ଥର ପାଇଁ। So join me in welcoming the world to a Bhubaneswar, come on! Hockey World Cup, pura khelo, bobal Bhubaneswar, pura khelo. Sports Hub me pura khelo, sara India bolega pura khelo, pura khelo. କଳିଙ୍ଗ କେମିତି ବନିଛି ଷ୍ଟେଡିୟମଟା ପୁରା ସଜିଛି, ଯୁଆଡେ ଦେଖେ ସିଆଡେ ଭଉଣ ପୁରା ଚମକିଛି, ବାତ୍ୟା ବେଳେ ସେ ପଡିଛି ଉଠିଛି ଆଉ ଲଢିଛି, ଖଟିକି ଆଗକୁ ବଢିକି ପ୍ରଗତି ସିଡି ଚଢିଛି। ସବୁ ହବା ୟୁନାଇଟ ମୋ ଓଡ଼ିଆ ଭଉଣୀ ଭାଇ, ଏ ୱାର୍ଲଡ କପ୍ଟା ଆମ ପାଇଁ, ତ ଜାଣିବାକୁ ମୁଁ ଚାହେଁ ସବୁ ରେଡି ଅଛ କି ନାହିଁ, କମ ଅନ୍ ଭୁବନେଶ୍ୱର, ଇଟ୍ ଇଜ୍ ଅ ଟାଇମ୍ ଟୁ ଶାଇନ, ଲେଟ୍ସ ଗୋ। ୱାର୍ଲଡ କପ୍ ପୁରା ଖେଳ ବବାଲ ଭୁବନେଶ୍ୱର, ପୁରା ଖେଳ ପୁରା ଖେଳ। ସ୍ପୋର୍ଟସ ହବ ମେ ପୁରା ଖେଳ ସାରା ଇଣ୍ଡିଆ ବୋଲେଗା ପୁରା ଖେଳ ପୁରା ଖେଳ। ହକି ୱାର୍ଲଡ କପ୍ ପୁରା ଖେଳ ବବାଲ ଭୁବନେଶ୍ୱର, ପୁରା ଖେଳ ପୁରା ଖେଳ। ସ୍ପୋର୍ଟସ ହବ ମେ ପୁରା ଖେଳ ସାରା ଇଣ୍ଡିଆ ବୋଲେଗା ପୁରା ଖେଳ ପୁରା ଖେଳ। ହକିର ଆନନ୍ଦ ଭୁବନେଶ୍ୱର ଭାରତ ପାଇଁ ବନେ ଉଦାହରଣ, ଛାତି ଫାଡି ଚାଲ କର ଗର୍ବ ଭିକାରଣ, ଦ୍ୱିତୀୟ ଥର ପାଇଁ ହଉଛି ୱାର୍ଲଡ କପ୍ ସୁସ୍ୱାଗତ, ସବୁ ଜଗନ୍ନାଥଙ୍କ କୃପା ଏସିଟିରେ ହୁଏ ମିଳନ, ପୁରୁଣା ଆଉ ନୂଆ ଏ ଜାଗାରେ ମିଳେ ପାଇଁ ସେ ଜାଗାରେ ମିଳେ ମୁଆ, ଆଉ କରନ୍ତି ଖଟି ମିଶିକି ଯୁବକ ବୃଦ୍ଧ ଛୁଆ। ଆସୁ ସବୁ ହବା ୟୁନାଇଟ ଆଉ ମିଳିକି ଫିଲ୍ ଦ ପ୍ରାଇଡ, ଆଉ ମିଳିକି ଟଚ୍ ଦ ସ୍କାଇ, ତ ଜାଣିବାକୁ ମୁଁ ଚାହେଁ ସବୁ ରେଡି ଅଛ କି ନାହିଁ, କମ ଅନ୍ ଭୁବନେଶ୍ୱର, ଇଟ୍ ଇଜ୍ ଅ ଟାଇମ୍ ଟୁ ଶାଇନ, ଲେଟ୍ସ ଗୋ। ହକି ୱାର୍ଲଡ କପ୍ ପୁରା ଖେଳ ବବାଲ ଭୁବନେଶ୍ୱର, ପୁରା ଖେଳ ପୁରା ଖେଳ। ସ୍ପୋର୍ଟସ ହବ ପୁରା ଖେଳ ସାରା ଇଣ୍ଡିଆ ବୋଲେଗା ପୁରା ଖେଳ ପୁରା ଖେଳ। ହକି ୱାର୍ଲଡ କପ୍ ପୁରା ଖେଳ ବବାଲ ଭୁବନେଶ୍ୱର, ପୁରା ଖେଳ ପୁରା ଖେଳ। ହେଇଯାଅ।